ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇଂଲିଶ ବହିର ଚାପ୍ଟର ନମ୍ବର ୱାନ୍, ଦି ପ୍ରାଇସ୍ଲେସ୍ ଗିଫ୍ଟର ୟୁନିଟ୍ ଡବଲ୍ ଆଇ। ୟୁନିଟ୍ ୱାନ୍ ସାଙ୍ଗମାନେ ଆମେ ଆଲୋଚନା କରିସାରିଛେ, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ସାଙ୍ଗମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କର, ସେଠି ମଧ୍ୟ ପାଇଯାଇପାରିବ। ଏବଂ ଯଦି ତୁମର କିଛି ବି ଡାଉଟ୍ ରହିଯାଉଛି, ଡାଉଟ୍ ରହିବନି, କିନ୍ତୁ ଯଦି ଡାଉଟ୍ ରହିଯାଉଛି ସାଙ୍ଗମାନେ, ତାହେଲେ ଚ୍ୟାନେଲ୍ ଡେସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଦିଆଯାଇଛି। ଗୋଟେ ଲିଙ୍କ୍ ହେଉଛି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର, ଆଉ ଗୋଟେ ହେଉଛି ଆମର କ'ଣ ଟେଲିଗ୍ରାମ୍ ଗ୍ରୁପ୍, ସେଠି ଜଏନ୍ ହୋଇଯାଅ। ସବୁ ପ୍ରକାର ଡାଉଟ୍ ତୁମକୁ କ୍ଲିୟର୍ କରାଯିବ ଯଦି ଡାଉଟ୍ ଅଥେଣ୍ଟିକାଲ୍ ହୋଇଥିବ। ଓକେ ସାଙ୍ଗମାନେ, ଚାଲନ୍ତୁ ଆଲୋଚନା କରିବା। ଦେଖ, ୟୁନିଟ୍ ଡବଲ୍ ଆଇ ସାଙ୍ଗମାନେ ଆଲୋଚନା କରିବା। ମୁଁ ତୁମକୁ କହିଥିଲି ଭଲସେ, ଏବଂ କପି ପେନ୍ ସାଙ୍ଗରେ ନେଇକି ଆସ, ଯେତେବେଳେ ମୁଁ କ୍ଲାସ୍ କରୁଛ ୟୁଜ୍ଫୁଲ୍ ହେବ। ଚାଲନ୍ତୁ ଆଲୋଚନା କରିବା। ହ୍ୱାଟ୍ କାଇଣ୍ଡ ଅଫ୍ କଣ୍ଟ୍ରି ଇଜ୍ ଇଣ୍ଡିଆ ସାର୍? ତୁମେ ଜାଣିଛ ସାଙ୍ଗମାନେ, ଆଲୋଚନା କରିଥିଲେ ଯେ କ'ଣ, ଯେତେବେଳେ ମିସେସ୍ ବେଥିଙ୍କ ସହିତ ଭେଟ କରିବା ପାଇଁ ମ୍ୟାଗି ନେଇକି ଆସିଥିଲେ କାହାକୁ, ଲେଖକଙ୍କୁ। ତାପରେ ଏଠି ପଚାରୁଛନ୍ତି କିଏ, ସେ ମିସେସ୍ ବେଥି ପଚାରୁଛନ୍ତି ବିଭିନ୍ନ ପ୍ରକାର ପ୍ରଶ୍ନ, ଯେ ଭାରତ କେମିତିଆ, ଭାରତର କେଉଁଭଳିଆ ଲୋକ ରହନ୍ତି, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି କାହା ମନରେ, ମିସେସ୍ ବେଥିଙ୍କ ମନରେ। ସେ ମଧ୍ୟ ପଚାରୁଛନ୍ତି କାହାକୁ, ଲେଖକଙ୍କୁ। ତ ହ୍ୱାଟ୍ କାଇଣ୍ଡ ଅଫ୍ କଣ୍ଟ୍ରି ଇଜ୍ ଇଣ୍ଡିଆ ସାର୍, ଏଠି କ'ଣ ପ୍ରଶ୍ନବାଚକ ଆମର ବାକ୍ୟଟି କ'ଣ, ହ୍ୱାଟ୍ କାଇଣ୍ଡ ଅଫ୍ କଣ୍ଟ୍ରି କହିଲେ କେଉଁ ପ୍ରକାରର ଦେଶ ବା କିଭଳି ଦେଶ ଅଟେ। କ'ଣ, ଆସ୍ ମିସେସ୍ ବେଥି ଆଜ୍ ସି ରିଜ୍ୟୁମ୍ଡ ଅର୍ କୁକିଂ, ଏକଥା କିଏ ପଚାରିଲେ, ମିସେସ୍ ବେଥି ପଚାରିଲେ କିଭଳି ଭାବରେ, ନା ଆସି ରିଜ୍ୟୁମ୍ କରେ ତାଙ୍କ ରୋଷେଇକୁ, ଶ୍ରୀମତୀ ବେଥି ତାଙ୍କର ରୋଷେଇ କରିବା ସମୟରେ ରୋଷେଇ କିଛି ସମୟ ବନ୍ଦ କଲେ, ରିଜ୍ୟୁମ୍ କଲେ, ତା'ପରେ ପଚାରିଲେ କାହାକୁ, ଲେଖକଙ୍କୁ। ଲେଖକ ଉତ୍ତର ଦେଲେ ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟିଏ ସୁନ୍ଦର ଦେଶ। ତା'ପରେ ପୁଣି ପଚାରୁଛନ୍ତି କିଏ, ସେ ମିସେସ୍ ବେଥି, ସେଫ୍ଟ ଲାଇଭ୍ ଇନ୍ ସାଙ୍ଗମାନେ କ'ଣ, ନା ଏଠି ରହିବା ବା ବାସ କରିବା ନିରାପଦ କି? ଆର୍ ନଟ୍ ଦେୟାର୍ ଟୁ ମେନି ସ୍ନେକ୍ସ ଆଣ୍ଡ ଟାଇଗର୍ସ, କ'ଣ ସେଠାରେ ବହୁତ ସାପ ବାଘ ନାହାନ୍ତି କି? ଡୋଣ୍ଟ ଦେ କିଲ୍ ପିପୁଲ୍, କ'ଣ ସେମାନେ ଲୋକମାନଙ୍କୁ ମାରିଦେବେ ନାହିଁ କି? ଏକଥା ମନରେ ବାରମ୍ବାର ପ୍ରଶ୍ନ କିଏ ପଚାରୁଛନ୍ତି, ମିସେସ୍ ବେଥି। କାହାକୁ ପଚାରୁଛନ୍ତି, ଲେଖକଙ୍କୁ। ଓକେ, ତାପରେ ଦେଖିବା ସାଙ୍ଗମାନେ, ଦିସ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ହାଜ୍ ଅଫନ୍ ବିନ୍ ଆସ୍କଡ୍, ଆମେ କହିପାରିବା ଏହି ପ୍ରକାରର ପ୍ରଶ୍ନ ବହୁତ ଥର ପଚରାଗଲା, ବାରମ୍ବାର ପଚରାଗଲା କାହାକୁ, ଆମେ କହିପାରିବା ଲେଖକଙ୍କୁ। ଲେଖକଙ୍କର, ଡୋଣ୍ଟ ବିଲିଭ୍ ଦ୍ୟାଟ୍ ସ୍ନେକ୍ସ ଆର୍ ଆଣ୍ଡ ଟାଇଗର୍ସ ଆର୍ କିଲ୍ ବାଇ ଦ ପିପୁଲ୍ ଇଫ୍ ଦେ କମ୍ ଟୁ କ୍ଲୋଜ୍। ଏଠି ଲେଖକ କହୁଛନ୍ତି କ'ଣ, ଆମେ ବିଶ୍ୱାସ କରିବାନି କି, ଯଦି ବାଘ ଗୁଡ଼ିକ ହେଉ କି ସାପ ଗୁଡ଼ିକ ଆମେ ତା ନିକଟ ହେଉଛି ଯିବା, ଆମେ ତା ପାଖକୁ ଯିବା, ସେ ତାକୁ ମାରିଦେବ। ତ ଯଦି ବି ବାଘ ଗୁଡ଼ିଏ ସାପ ନା ଆମ ନିକଟ ସେ ଆମେ ତାକୁ ମାରିଦେବା, କିନ୍ତୁ ଯଦି ଅତି କ୍ଲୋଜ୍ ଆମେ ସେ ଚୁପେ ଠିଆ ହେବ, ତ ବାଘ ତ ଆମକୁ ଖାଇଦେବ, କିମ୍ବା ଆମେ କହିବା ସାପ ତ ଆମକୁ ଚୋଟ ମାରିବ। କିନ୍ତୁ ଏହାର ଅର୍ଥ କ'ଣ, ଆର୍ କିଲ୍ ବାଇ ଦ ପିପୁଲ୍ ଇଫ୍ ଦେ କମ୍ ଟୁ କ୍ଲୋଜ୍। ଏଠି କ'ଣ କରାଗଲା ନା, ଲୋକମାନେ କହନ୍ତି ବା ଆମେ କହିପାରିବା, ବିଶ୍ୱାସ କରାଯାଏ ଯେ ଡୋଣ୍ଟ ବିଲିଭ୍ ଦେଟ୍ ସ୍ନେକ୍ସ ଆଣ୍ଡ ଟାଇଗର୍ସ ଆର୍ କିଲ୍ ବାଇ ଦ ପିପୁଲ୍, ଲୋକମାନଙ୍କ ଦ୍ୱାରା କ'ଣ ସେ ସାପକୁ ଏବଂ ଆମେ କହିପାରିବା ଟାଇଗର୍କୁ ମାରିଦେଇଛେ, ଯଦି କ'ଣ ସେମାନେ ପାଖକୁ ଆସନ୍ତି, ଦେ କମ୍ ଟୁ କ୍ଲୋଜ୍, ଯଦି ଅତି ପାଖକୁ ଆସନ୍ତି ନିକଟତର ହୋଇଥାନ୍ତି, ସେମାନେ ମନେ ରହିଲା। ତା'ପରେ ମାଇ ସନ୍ ଇଜ୍ ଇନ୍ ଦ ପଞ୍ଜାବ, ଏଠି ମିସେସ୍ ବେଥି କହୁଛନ୍ତି ଯେ ମୋ ପୁଅ ଯିଏ ସେ କେଉଁଠି ଅଛି, ପଞ୍ଜାବରେ ଅଛି, ହିଜ୍ ଏ ସୋଲ୍ଜର୍, ସେ ଜଣେ ସୈନିକ। ହ୍ୱାଟ୍ କାଇଣ୍ଡ ଅଫ୍ ପ୍ଲେସ୍ ଇଜ୍ ଦ ପଞ୍ଜାବ, ଏଠି ମିସେସ୍ ବେଥି ପୁଣି ପଚାରୁଛନ୍ତି ଯେ ପଞ୍ଜାବ କେଉଁ ଭଳିଆ ସ୍ଥାନ ବା କି ପ୍ରକାର ଜାଗା। ଦି ପଞ୍ଜାବ ଇଜ୍ ଏ ଫାଇନ୍ ପ୍ଲେସ୍, ଇଟ୍ ଇଜ୍ ଭେରି ହେଲ୍ଦି ପ୍ଲେସ୍ ଟୁ ଲାଇଭ୍ ଇନ୍, ଲେଖକ କହୁଛନ୍ତି ପଞ୍ଜାବ ଗୋଟେ ବହୁତ ଭଲ ସ୍ଥାନ, ଏଠି ବହୁତ ସ୍ୱାସ୍ଥ୍ୟ ପରିବେଶ ଅଛି ବା ସୁସ୍ଥ ପରିବେଶ ଅଛି ରହିବା ପାଇଁ, ଲୋକମାନେ ବାସ କରିବା ପାଇଁ। ଆଇ ଆମ୍ ଗ୍ଲାଡ଼୍ ଟୁ ହିଅର୍ ଇଟ୍, ମିସେସ୍ ବେଥି ସେଡ୍। ଲାଷ୍ଟରେ ମିସେସ୍ ବେଥି କ'ଣ କହୁଛନ୍ତି, ମୁଁ ଶୁଣିକିଆ ବହୁତ ଖୁସି ହେଲି। ତା'ପରେ ଦେଖିବା, ହର୍ ବେକିଂ ୱାଜ୍ ଫିନିଶ୍ଡ, ତାଙ୍କର ସେ ଯେଉଁ ପାଉରୁଟି ତିଆରି କରୁଥିଲେ, ବେକିଂ କୁହାଯାଏ ତା'ର ଯେଉଁ ପିଠା ତିଆରି କରୁଥିଲେ ସରିଗଲା, ମ୍ୟାଗି ହି ସେଡ୍, ସେ କହିଲେ ମାନେ କିଏ, ସେ ତାଙ୍କର ଯେଉଁ ପାଉରୁଟି କାମ ତିଆରି କରିବା ସରିଗଲା, ମିସେସ୍ ବେଥି କହିଲେ, ମ୍ୟାଗି ଟେକ୍ ମିଷ୍ଟର ଗୁପ୍ତା ଅପ୍ଷ୍ଟେୟାର୍, ଆଇ ୱିଲ୍ ୱାଶ୍ ମାଇ ହ୍ୟାଣ୍ଡସ୍ ଆଣ୍ଡ ବ୍ରିଙ୍କ୍ ଟି। କ'ଣ କହିଲେ ନା, ମିଷ୍ଟର ଗୁପ୍ତା କ'ଣ କର, ନେଇକି ଯା କେଉଁଠିକି, ସିଡ଼ି ଘର ଦେଇ ଉପରକୁ ନେଇକି ଯା, ଆଇ ୱିଲ୍ ୱାଶ୍ ମାଇ ହ୍ୟାଣ୍ଡସ୍ ଆଣ୍ଡ ବ୍ରିଙ୍କ୍ ଟି। ମୁଁ କ'ଣ କରୁଛି, ହାତ ଧୋଇକି କ'ଣ କରୁଛି, ଚା' ନେଇକି ଯାଉଛି ବା ଚା' ନେଇକି ଆସିବି। ଆଉ ଯେଉଁ ଡ୍ରାଙ୍କ୍ ଟି ୱି ଟକ୍ଡ ଓଭର୍ ଟକ୍ଡ ଏବାଉଟ୍ ଇଣ୍ଡିଆ, ଏଠି କ'ଣ କରାଗଲା ନା, ଏଠି ଲେଖକ କହୁଛନ୍ତି ଆଉ ଯେଉଁ ଡ୍ରାଙ୍କ୍ ଟି ଆମେ ଚା' ପିଉଥିଲୁ, ସେ ଭାରତ ବିଷୟରେ ଆମେ କଥା ହେଉଥାଉ ବା ଭାରତ ବିଷୟରେ କଥା ହେଉ ଆମେ ଚା' ପିଉଥିଲୁ, ମିସେସ୍ ବେଥି ସୋଏଡ୍ ମି ଏ ଫଟୋଗ୍ରାଫ୍ ଅଫ୍ ଅର୍ ସନ୍। ମିସେସ୍ ବେଥି କ'ଣ କଲେ, ଶେଷରେ ମୋତେ ଗୋଟେ ଫଟୋ ଦେଖେଇଲେ ଖାର ତାଙ୍କ ପୁଅଙ୍କର, ଇଟ୍ ହ୍ୟାଡ଼୍ ବିନ୍ କେପ୍ଟ ଭେରି ନିଟ୍ଲି ଇନ୍ ଆନ୍ ଏନ୍ଭଲ୍ଭ ବାଇ ଦ ମଦର୍, ହିଜ୍ ନେମ୍ ୱାଜ୍ ଫ୍ରାଙ୍କି। ଏଠି ଲେଖକ କ'ଣ କହୁଛନ୍ତି, ମୋତେ ଗୋଟେ ଫଟୋ ଦେଖାଗଲା ଯେତେବେଳେ ଚା' ପିଉଥିଲୁ, ଏବଂ କ'ଣ ଫଟୋଟା ମାନେ ମନେ ରଖିଥାଉ, ସେ ଫଟୋ କ'ଣ, ଶ୍ରୀମତୀ ବେଥି ମୋତେ ଗୋଟେ ଫଟୋ ଦେଖେଇଥିଲେ ଯାହାକୁ ଗୋଟେ ପରିଷ୍କାର ଭାବରେ ରଖାଯାଇଥିଲା, କେଉଁଠି, ଗୋଟିଏ ମୋର କହିପାରିବା ଏନ୍ଭଲ୍ଭ ଭିତରେ, ଏନ୍ଭଲ୍ଭ ଓଡ଼ିଆ ସାଙ୍ଗମାନେ ହେଉଛି ଲଫାପା ଭିତରେ ରଖାଯାଇଥିଲା। ତ କିଏ ରଖିଥିଲେ,
ମ୍ୟାଗିର ମା ଯିଏ ଥିଲେ କ'ଣ ମିସେସ୍ ବେଥି ରଖିଥିଲେ। ତ ହିଜ୍ ନେମ୍ ୱାଜ୍ ଫ୍ରାଙ୍କି। ସେ ଯେଉଁ ଫଟୋ ଦେଖାଇଥିଲେ ଆମେ କହିପାରିବା ମିସେସ୍ ବେଥିଙ୍କର ଯେଉଁ ଦୁଇଟା ପିଲା ଥିଲେ ମିସେସ୍ ବେଥିଙ୍କର, ସେ ହେଉଛନ୍ତି କିଏ, ସେ ଗୋଟେ ହେଉଛି ମ୍ୟାଗି ଆଉ ଗୋଟେ ହେଉଛି ଫ୍ରାଙ୍କି। ଫ୍ରାଙ୍କି ଯିଏ ସେ କିଏ, ସେ ଯିଏ ସନ୍ ପଞ୍ଜାବରେ ଚାକିରି କରିଥିଲା, ଆମେ କହିପାରିବା ଇଣ୍ଡିଆରେ ଯିଏ ସୈନିକ ଥିଲା। ତ ଆମେ ଜାଣିବାକୁ ପାଇଲେ କ'ଣ ତିନିଟା କ୍ୟାରେକ୍ଟର ଏଠି ହେଉଛି କ'ଣ ମିସେସ୍ ବେଥି, ମ୍ୟାଗି ଆଣ୍ଡ ଫ୍ରାଙ୍କି। ଓକେ, ଫ୍ରାଙ୍କି ହେଉଛି ତାର ପୁଅ ଯିଏ ସୈନିକ। ତାପରେ ସାଙ୍ଗେ ଦେଖିବା, ଆଲୋଚନା କରିବା, ମ୍ୟାଗି ସେଡ୍ ମିସେସ୍ ବେଥି ସୋ ମିଷ୍ଟର ଗୁପ୍ତା ଦ ରିଙ୍ଗ ହୁଇଚ୍ ୟୋର୍ ବ୍ରଦର ସେଣ୍ଟ ୟୁ। ଏଠି ମିସେସ୍ ବେଥି କହୁଛନ୍ତି ମ୍ୟାଗି ସୋ ମିଷ୍ଟର ଗୁପ୍ତା ଦ ରିଙ୍ଗ, ମିଷ୍ଟର ଗୁପ୍ତା ସେ ରିଙ୍ଗଟି ଦେଖାଅ, ମୁଦିଟି ଦେଖାଅ, ହୁଇଚ୍ ୟୋର୍ ବ୍ରଦର ସେଣ୍ଟ ୟୁ, ଯେଉଁଟା ତୁମର କ'ଣ ଭାଇ ପଠାଇଥିଲେ ତୁମ ପାଖକୁ। ସି ବ୍ରଟ୍ ଇଟ୍ ଆଣ୍ଡ ଆକ୍ସ, ଏହାକୁ ଆଣିଲେ ଏବଂ ପଚାରିଲେ କ୍ୟାନ୍ ୟୁ ସି ଦ ପାଷ୍ଟ ଆଣ୍ଡ ଫ୍ୟୁଚର ଇନ୍ ଇଟ୍, କ'ଣ ତୁମେ ଏହାଦ୍ୱାରା କ'ଣ ଭବିଷ୍ୟତ ଏବଂ ଅତୀତ ଦେଖିପାରିବ କି, ବା କ'ଣ ତୁମେ ଏଥିରେ ଅତୀତ ଭବିଷ୍ୟତ ଜାଣିପାରିବ କି। ଆଇ ଟୁକ୍ ଇଟ୍ ଆଣ୍ଡ ଏକ୍ଜାମିନ୍ ଇଟ୍, ଏଠି ଲେଖକ କହୁଛନ୍ତି ମୁଁ ତାକୁ ନେଲି ଏବଂ ନିରୀକ୍ଷଣ କରିବା ଆରମ୍ଭ କଲି, ପରୀକ୍ଷଣ କରିବା ଆରମ୍ଭ କଲେ। ତାପରେ ହ୍ୱେନ୍ ଫ୍ରାଙ୍କି ସେଣ୍ଟ ଦ ରିଙ୍ଗ ମିସେସ୍ ବେଥି ସେଡ୍ ହି ରୋଡ୍ ଦ୍ୟାଟ୍ ଇଫ୍ ୟୁ କନ୍ସନ୍ଟ୍ରେଟ୍ ଅନ୍ ଏ ଡିଷ୍ଟାଣ୍ଟ ପର୍ସନ୍ ଆଜ୍ ୟୁ ଗେଜ୍ ଇନ୍ ଟୁ ଇଟ୍ ୟୁ ୱିଲ୍ ବି ଆବେଲ୍ ଟୁ ସି ହିମ୍ ଆଣ୍ଡ ହ୍ୱାଟ୍ ହି ଇଜ୍ ଡୁଇଙ୍ଗ। ତ ସାଙ୍ଗମାନେ କ'ଣ ହେଲା ନା, ଏଠି କ'ଣ କହିଲା, ହ୍ୱେନ୍ ଫ୍ରାଙ୍କି ସେଣ୍ଟ ଦ ରିଙ୍ଗ, ଯେତେବେଳେ କ'ଣ କରିଥିଲେ ଫ୍ରାଙ୍କି ମୁଦିଟି ପଠାଇଥିଲା ମିସେସ୍ ବେଥି ସେଡ୍, କଥା କିଏ କହିଲେ, ଶ୍ରୀମତୀ ବେଥି କହିଲେ। ହି ରୋଡ୍ ଦ୍ୟାଟ୍ ଇଫ୍ ୟୁ କନ୍ସନ୍ଟ୍ରେଟ୍ କହିଲେ ଧ୍ୟାନ ଦେବା, ବା ଆମେ କହିପାରିବା ପୁରା ମନୋଯୋଗ ଦେବା। କ'ଣ କହିଥିଲା ଯେ ଦେଖିଥିଲା, ଯଦି ତୁମେ କ'ଣ ସେଇ ମୁଦି ଦ୍ୱାରା ଆମେ କହିପାରିବା କ'ଣ ଧ୍ୟାନପୂର୍ବକ ଡିଷ୍ଟାନ୍ସ ପର୍ସନ୍ ଆଜ୍ ୟୁ ଗେଜ୍ ଇନ୍ ଟୁ, ତୁମେ ଯାହା ବି ସେ ନିରୀକ୍ଷଣ କରିବାକୁ ଚାହୁଁଛ, ଦ୍ୟାଟ୍ ଇଫ୍ ୟୁ କନ୍ସନ୍ଟ୍ରେଟ୍, ଯଦି ସେ ମୁଦି ଦ୍ୱାରା ତୁମେ କ'ଣ ନିରୀକ୍ଷଣ କରିବ, ଇଟ୍ ୟୁ ୱିଲ୍ ଆବେଲ୍ ଟୁ ସି ହିମ୍, ତୁମେ ତାକୁ ଦେଖିପାରିବ ଆଣ୍ଡ ହ୍ୱାଟ୍ ହିଜ୍ ଡୁଇଙ୍ଗ, ସେ କ'ଣ କରୁଛି ତୁମେ ଜାଣିପାରିବ। ଯେ ସମ୍ପୂର୍ଣ୍ଣ ଓଡ଼ିଆ କହିବା ଟୋଟାଲ୍ ଲାଇନ୍ ଏଠୁ ଆରମ୍ଭ ହେଇଛି, ଏଇଠି ଶେଷ ହୋଇଛି। ସାଙ୍ଗମାନେ ତ ପୁଣି କ'ଣ ଏଠି ହେଇଛି ନା, ଏଠି କୁହାଗଲା ଯେତେବେଳେ ଫ୍ରାଙ୍କି ସେ ମୁଦିଟି ପଠାଇଥିଲା, ଶ୍ରୀମତୀ କଥା କହିଲେ ଯେ କ'ଣ ନା, ସେ ଲେଖିଥିଲା କେଉଁଥିରେ, ସେ ଲଫା ମଧ୍ୟରେ ଆମେ କହିପାରିବା, ସେଥିରେ ମୁଦି ଦ୍ୱାରା ଲେଖାଯାଇଥିଲା ଯେ ଯଦି ତୁମେ ଚାହିଁବ ଯେ ମୁଦିରେ ଯେ ପଠେଇଛ ଏବଂ ସେ ଦୂର ଜାଗାରେ ରହୁଛି, ଧ୍ୟାନ କରି ତୁମେ ତାକୁ ଦେଖିବ, ମୁଦି କନେଇବ, ତାହେଲେ ତୁମେ ଦେଖିପାରିବ ସେ ବର୍ତ୍ତମାନ ବଞ୍ଚିଛି ମରିଛି କି ସେ କ'ଣ କରୁଛି ବୋଲି ଜାଣିପାରିବ। ୱି ହାଭ୍ ନଟ୍ ହାଡ଼୍ ଏନି ନ୍ୟୁଜ୍ ଫ୍ରମ୍ ଫ୍ରାଙ୍କି ଫର୍ ଏ ଲଙ୍ଗ୍ ଟାଇମ୍, ଏଠି କ'ଣ କହୁଛନ୍ତି ଆମ ପାଖରେ କେବେ, ମାନେ କ'ଣ କୌଣସି ପ୍ରକାର ସମୟ ଆମକୁ କ'ଣ ସେମାନେ କହିପାରିବେ ଯେ ବହୁତ ସମୟ ହୋଇଗଲାଣି ଆମ ପାଖରେ କିଛି ଖବର ଅନ୍ତର ନାହିଁ, ବହୁତ ଦିନ ହୋଇଗଲାଣି, ସମୟ ବହୁତ ବିତିଗଲାଣି, ବଟ୍ ୱି ହାଭ୍ ନଟ୍ ବିନ୍ ଆବେଲ୍ ଟୁ ସି ଏନିଥିଙ୍ଗ, କିନ୍ତୁ ଆମେ ସେଥିରୁ କିଛି ଦେଖିବାକୁ ସମର୍ଥ ହେଉନାହୁଁ ବା ହୋଇପାରିଲୁ ନାହିଁ। ୱାଏ ଡୋଣ୍ଟ ୟୁ ଟ୍ରାଏ, ୟୁ ଆର୍ ଆନ୍ ଇଣ୍ଡିଆନ୍, ୟୁ ମେ ବି ଆବେଲ୍ ଟୁ ଡୁ ଇଟ୍। ଏଠି ମିସେସ୍ ବେଥି କହୁଛନ୍ତି ଲେଖକଙ୍କୁ, ତୁମେ କାହିଁକି ଚେଷ୍ଟା କରୁନ, ତୁମେ ଜଣେ ଭାରତୀୟ, ତୁମେ ବୋଧେ ଦେଖିପାରିବ, କାହିଁକିନା ଭାରତୀୟମାନେ ଅଧିକ ସଂଶୀଳ ହୋଇଥାନ୍ତି, ଡିପେଣ୍ଡେବୁଲ୍ ହୋଇଥାନ୍ତି, ଏହା କରିବାକୁ ତୁମେ ସମର୍ଥ ହୋଇପାରିବ କି, ହେବ କି। ଏଠି କିଏ ସେ ପଚାରୁଛନ୍ତି, ମିସେସ୍ ବେଥି ରାଇଟରଙ୍କୁ, ଆଇ ଡିଡ୍ ନଟ୍ ହାଭ୍ ଦ ହାର୍ଟ ଟୁ ଟେଲ୍ ଦ ମଦର୍ ଆଣ୍ଡ ଡଟର୍ ଦ୍ୟାଟ୍ ଦ ରିଙ୍ଗ ୱାଜ୍ ନଥିଙ୍ଗ ମଚ୍ ନଟ୍ ଏ ମିରାକଲ୍ସ ଥିଙ୍ଗ ଫ୍ରମ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ। ଲେଖକ କହୁଛନ୍ତି ମୋ ପାଖରେ ଯେ ସେ ଯେଉଁ, ମାନେ ମୁଁ ପଛା ମନେ ନଥିଲା ଯେ ତାଙ୍କୁ କହିଦେବି ଯେ ମା ଝିଅଙ୍କୁ, ଆମେ ସେ ମିସେସ୍ ବେଥିଙ୍କୁ ମାଗିଙ୍କୁ, ଯେ ସେ ମୁଦିଟା ସେମିତି କିଛି ଗୋଟେ ମିରାକଲ୍ କହିଲେ ଅଦ୍ଭୁତ ଜିନିଷ ନୁହଁ, ବା ଆମେ କହିପାରିବା ଥିଙ୍ଗସ୍ ଫ୍ରମ୍ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ଯେଉଁଟା କିଛି ସେ ମୁଦିର କିଛି ମହତ୍ତ୍ୱ ନାହିଁ, ଗୁରୁତ୍ୱ ନାହିଁ, ହାଉ କୁଡ୍ ଆଇ ସ୍ୟାଟର୍ ଦ ଡ୍ରିମ୍। ଲେଖକ କହୁଛନ୍ତି ମୁଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି କି ତାଙ୍କର ଭାବନାକୁ ମୁଁ କ'ଣ ଭାଙ୍ଗିବାକୁ ଚାହିଁଲି ନାହିଁ ବା ନଷ୍ଟ କରିବାକୁ ଚାହିଁଲି ନାହିଁ। ତ ସାଙ୍ଗମାନେ ଏହା ଥିଲା ପାର୍ଟ ଡବଲ୍ ଆମ ଆଲୋଚନା କରିନେଲେ, ଟ୍ରିପଲ୍ ଏ ତୁମମାନଙ୍କୁ କାଲି ସୁଦ୍ଧା ଅପଲୋଡ଼ ହୋଇଯିବ ଖୁବ୍ ଶୀଘ୍ର, ଏବଂ ତୁମମାନେ ଯେ ସାଙ୍ଗମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଆଗକୁ କ୍ଲାସ୍ ଅପଲୋଡ଼ ହେବ ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। ଏବଂ ସାଙ୍ଗମାନେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍କେଶାର ଇଂଲିଶ, ତୁମେ ଯଦି ଚାହିଁବ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ସେଥିରେ ଓନ୍ଲି ଇଂଲିଶ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼୍ କରାଯିବ। ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ।